हेलो फ्रेंड्स देखंतु कढ़ा गरम ହେଲା ପରେ ସୋରିଷ ତେଲ ପକାଇଲି ଦେନ୍ ହାଫ୍ ସ୍ପୁନ୍ ହଳଦୀ ହାଫ୍ ସ୍ପୁନ୍ ଲୁଣ ପକାଇ ଗୋଳେଇଥିବା ମାଛକୁ ୱାନ୍ ବାଇ ୱାନ୍ ଭାଜିଲି। ଏ କରି ପାଇଁ ଗୋଟେ ସ୍ପେଶିଆଲ ପେଷ୍ଟ ବନେଇଛି ସେଇଟା ଆପଣମାନଙ୍କୁ ନିହାତି ଜଣେଇବି ନହେଲେ ମୋର ସ୍ପେଶିଆଲ ରହିବ ନାହିଁ। ସେଥିରେ ପିଆଜ ରସୁଣ ଅଳ୍ପ ସୋରିଷ ଦେଇ ଗ୍ରାଇଣ୍ଡ କରି ସେଥିରେ 1 ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ 1 ସ୍ପୁନ୍ ଲୁଣ ଆଉ ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ମିଶାଇ ଏକାଥରେ ରଖିଦେଇଛି। ନେକ୍ସଟ ଟାଇମ୍ ତାକୁ ଆପ୍ଲାଏ କରିବି। ଗୋଟା ପିଆଜ ଆଉ ଗୋଟା ଟମାଟୋ ମଧ୍ୟ କାଟି ରଖିଲି ତାକୁ ବି ଆପ୍ଲାଏ କରିବି। ଦେଖନ୍ତୁ ସବୁ ମାଛକୁ ଲାଲ ଲାଲ କରିକି ଭାଜିଲା ପରେ କେମିତି ଭାଜି ହେଉଛି ଦେଖନ୍ତୁ। ଗରମ ତେଲରେ ଦେନ୍ ତେଜପତ୍ର ଦେନ୍ କଟା ପିଆଜ ପକାଇଲି 2 to 3 ମିନିଟ୍ ପରେ କଟା ଟମାଟୋ ପକାଇଲା ପରେ ସିଝିଲା ପରେ ବେସର ପେଷ୍ଟକୁ ଆପ୍ଲାଏ କଲି ଆଉ ପାଣି ଟିକେ ଦେଲି। ପାଣି ଫୁଟିଲା ପରେ ଭଜା ମାଛକୁ 1 by 1 ପକାଇଲି। ଏ ଆଇଟମ୍ ବାବାଙ୍କ ପାଇଁ କଲି ଫ୍ରେଣ୍ଡସ୍ କାରଣ ଆମେ ମା ଝିଅ ପୁରା ଭେଜିଟେରିଆନ୍। ସୋ ପାଣି ଶୁଖିବାକୁ ଦେଲି। ଶୁଖିଗଲା ପରେ ଯିବି ବାପାଙ୍କୁ ପଚାରିବି କେମିତି ହେଇଛି ବାପା କହିଲ ସୁପର। ଓ ଥ୍ୟାଙ୍କ ୟୁ ଏଭ୍ରିୱାନ୍ ଫର୍ ୱାଚିଂ ମାଇ ଭିଡ଼ିଓ।